ନବୀନ ଆଜି ଆପଣଙ୍କ ହାତରେ ଥଟ୍ଟା ମଜା କରୁଥିଲେ। ନବୀନ ନବୀନ ବାବୁ, ନବୀନ ବାବୁ, ହଁ। ଆପଣ ଆଜି ଏବେ ବିରୋଧୀ ଦଳ ନେତା। ଯୋଉ ନବୀନ ନବୀନ ଆପଣଙ୍କ ସହିତ କ'ଣ ଥଟ୍ଟା ମଜା କରୁଥିଲେ, କ'ଣ ଥିଲା ପୁରା ଘଟଣା? How are you? ଆପଣ ଖୁସି ତ? ମୁଁ ବହୁତ ଖୁସି ଆଜ୍ଞା। କ'ଣ ପାଇଁ ଖୁସି ପଚାରିଲେ? ଏମିତି କାହିଁ ଅଚାନକ ପଚାରିଲେ ଆପଣ? ଆଗରୁ ତ ବହୁତ ଥର ଦେଖା ହୁଅନ୍ତି, ଆଜି କିନ୍ତୁ ଗୋଟେ ଅଲଗା ମୁହୂର୍ତ୍ତ ଥିଲା। ନାଇଁ, ଆଜି ନବୀନ ବାବୁ ଭାରି ଖୁସି ଥିଲେ। ବିରୋଧୀ ଦଳ ବହୁତ ଖୁସି ଥିଲେ। ବିରୋଧୀ ଦଳରେ ବସିକିରି ବହୁତ ଖୁସି ଥିଲେ। ମୋତେ ବି ସେ କହିଲେ, "ଆପଣ ଖୁସି ତ? You are happy?" ମୁଁ କହିଲି, "ବହୁତ ଖୁସି ଆଜ୍ଞା, ଆନନ୍ଦ ଆନନ୍ଦ।" ଯାହା ହଉ। ନବୀନ ବାବୁକୁ ଆପଣ ଦେଖୁଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ, ଏବେ ବିରୋଧୀ ଦଳ ଭାବରେ ଦେଖୁଛନ୍ତି। ଆରେ, ନବୀନ ବାବୁ ତ ବଢ଼ିଆ ଚାଲୁଛନ୍ତି। ତାଙ୍କ ତ ମୁଁ ତାଙ୍କ ମୁଁ କାଳେ ମୁଁ ତାଙ୍କୁ ପଚାରିଥିଲି। ବାସ୍ତବ କ୍ଷେତ୍ରରେ ମୁଁ ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ସେ ତ ଭଲ କରି ଚାଲିଲେ, ଭଲ କରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ। ଆଗରୁ କାହିଁକି ଏମିତି ହଉଥିଲା? ଆଗରୁ କାହିଁକି ଏମିତି ହଉଥିଲା? ଆଜ୍ଞା? ଆଗରୁ କାହିଁକି ତାହେଲେ? ଏବେ ଆପଣ ତ ଫିଲ୍ କଲେ ଥରୁନଥିଲା, ଆଗରୁ କାହିଁକି ଏମିତି ହଉଥିଲା? ସହାୟକ ଦରକାର ହଉଛି କାହିଁକି? ଆରେ, ମୁଁ ଭାବିଲି, ମୁଁ ବାସ୍ତବ କଥା ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ବୟସ୍କ ଲୋକ, କାଳେ ପଡ଼ି ପୁଡ଼ା ଯିବେ କି କ'ଣ ହେବ ବୋଲିକି ମୁଁ ତା ପଛରେ ଛିଡ଼ା ହେଇଥିଲି। କିନ୍ତୁ ସେ ଠିକ୍ ଠିକ୍ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ୍ ଜଣେଇଲେ, ଭଲ କଥାବାର୍ତ୍ତା କଲେ ମୋ ସହିତ ବି। ତଳେ ମୋତେ ପଚାରିଲେ, "ଆପଣ ଖୁସି ତ?" ମୁଁ କହିଲି, "ବଢ଼ିଆ ଖୁସି, ବ୍ୟୁଟିଫୁଲ୍ ଖୁସି।" କଥା ହେଲୁ। ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି। ଆପଣ କ'ଣ ଭାବିକି ଚାଲୁଥିଲେ? ମୁଁ ଭାବିଲି କାଳେ ପଡ଼ି ପୁଡ଼ା ଯିବି କ'ଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ। ଥରାଥରି କିଛି ନାହିଁ, ହାତ ଥରାଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯେଉଁ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା। କାରଣ କ'ଣ ହେଇପାରେ? ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା? ଜଣେ ବୁମ୍ ଧରିବାକୁ ପଡୁଥିଲା। ଜଣେ ବୁମ୍ ଧରିବାକୁ ପଡ଼ୁଥିଲା। କାହିଁ ଦେଖିଲେ ତ କିଛି ନାହିଁ। ପୁରା ଫିଟ୍। ଏକଦମ ଫିଟ୍। ଆଗରୁ ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା? ହାଁ। ଫିଟ୍ ଆଉ ବ୍ୟୁଟିଫୁଲ୍। ଫିଟ୍ ଆଉ ବ୍ୟୁଟିଫୁଲ୍। ତାକୁ ଜାଣି ଶୁଣିକି ସେମିତି ଗୋଟେ କରାହଉଥିଲା କି? ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି ମୁଁ। କ'ଣ କ'ଣ ଥିଲା ଏମିତି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ? ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି? ଲେଖା ଛିଣ୍ଡିଗଲା ଆଉ। ଲେଖା ଛିଣ୍ଡିଗଲା। ପାଇଟି ସରିଲା, ଆଁ? ଛାଇ ରହୁଥିଲେ, ଥରୁଥିଲେ, ଏବେ ସେ ଛାଇ ପଳେଇଲେ ବୋଲି ଠିକ ଅଛନ୍ତି। ପାଇଟି ସରିଲା, ସେ ପାଇଟି ଛିଣ୍ଡିଗଲା। ଏ ଆଉ ଗୋଟେ, ସେ ଯୋଉ କହିଲେ ଆପଣ ଖୁସି ତ, ବୋଧେ ଆପଣ ବିରୋଧୀ ଦଳର ନେତା ହଉଛନ୍ତି, ସିଏ ବି ବିରୋଧୀ ଦଳର ନେତା, ତେଣୁ ସେଥିପାଇଁ କହିଲି। ସେ କଥା ମୁଁ ଜାଣିନି। ଆପଣ ଖୁସି ତ? ମୁଁ କହିଲି, ଖୁସି ଆଜ୍ଞା, ବହୁତ ଖୁସି, ବ୍ୟୁଟିଫୁଲ୍, ଭେରି ଗୁଡ୍। ଆଉ ତମ ପାଖରେ ଯାଇଥିଲେ? ଗୋଟେ ଏବେ ଚର୍ଚ୍ଚା ହେଲାଣି ଯେ ଦେଶର ରାଜନୈତିକ ଅସ୍ଥିରତା, ଦେଶର ସେଇ ସ୍ଥିତିକୁ ଦେଖିକି ବିଜେଡି କଂଗ୍ରେସ ଭିତରେ ହାତ ମିଳିଲେ। କଂଗ୍ରେସ କାହା ସହିତ ହାତ ମିଶାଇବାର ପ୍ରଶ୍ନ ଉଠୁନି। ନା ବିଜେଡି ସହିତ ହାତ ମିଶାଇବ, ନା ବିଜେପି ସହିତ ହାତ। ନିଜସ୍ୱ କାର୍ଯ୍ୟ ସେ କରିବ, ତାର ଯେଉଁ କର୍ତ୍ତବ୍ୟ ଜନସାଧାରଣଙ୍କ ପାଇଁ, କଂଗ୍ରେସ ଦଳ ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ସେ କରିବ। କାହା ସହିତ କମ୍ପ୍ରମାଇଜ୍ ନାହିଁ। ଆପଣ ଜାଣିଥିବେ, ଭାଲୁ ବାହିନୀପତି ଜୀବନରେ କାହା ସହିତ କମ୍ପ୍ରମାଇଜ୍ କରିନି। ମୋ ଜୀବନ ସାରା ନୋ କମ୍ପ୍ରମାଇଜ୍ରେ ମୁଁ ଚାଲିକିରି ଅଛି। ଆସନ୍ତା ଦିନରେ ମଧ୍ୟ ସେୟା ଚାଲିବ। ଆପଣ ବିଧାୟକ ଦଳ ନେତା ବିଧାୟକ ଦଳ ହେଉଛନ୍ତି? ନେତା ହେବାର କଥା ଉଠିଲା। ମୁଁ ସିନିୟର ଅଛି, ମୋର ହେବାର ଅଧିକାର ଅଛି, ଅଧିକାର ଅଛି। ମୁଁ ପାଞ୍ଚ ଥର ବିଧାୟକ। ଦଳ ନିଷ୍ପତ୍ତି ନେବ କାହାକୁ ଦେବ କ'ଣ ନାହିଁ, ସେଟା ଅଲଗା। ଆଜି ଆଜି ହେବ ଆପଣ? ହାଁ। କେବେ ହବ ସାର୍? ଯୋଉ ନୂଆ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ଆମେ ହେଇଯାଉ ବିଧାୟକ ଦଳ। ହଁ, ଯିଏ ହେବାକୁ ଇଚ୍ଛା ଅଛି ହୁଅନ୍ତୁ। କିଏ କାହା ମନା ଅଛି? ସ୍ୱାଗତ କରିବେ ଯିବେ? ଫିଲ୍ଡ ପଡ଼ିଛି, ବାଲ୍ ପଡ଼ିଛି, ଯିଏ ଗୋଲ ମାରିଲା do, ଯିଏ ନ ମାରିଲା do. ଆଜି ଆଜି ଯୋଉ ଏଆଇସିସି ର ଟିମ୍ଟା ଆସିବେ, କ'ଣ ଆପଣ କହିବେ ତାଙ୍କୁ? ମୁଁ କ'ଣ କହିବି? ସେଟା ସିକ୍ରେଟ୍। ଜଣ ଜଣ ଡାକି ପଚାରିବା ପାଇଁ ଅନୁରୋଧ କରିବୁ। ସେଟା ସିକ୍ରେଟ୍। ଗୋଟେ ସାଙ୍ଗଠନିକ ପରିବର୍ତ୍ତନ ଦରକାର କି ତାରା ଭାଇ? ଆଁ? ଗୋଟେ ସାଙ୍ଗଠନିକ ପରିବର୍ତ୍ତନ ଏବେ କଂଗ୍ରେସରେ ଦରକାର କି? ସାଙ୍ଗଠନ ପରିବର୍ତ୍ତନ କ'ଣ ହେବ କ'ଣ ନାହିଁ, ମୋ ହାତରେ ନାହିଁ। କିନ୍ତୁ ଦରକାର କି? ନାଇଁ ନାଇଁ, ଦରକାର ନ ଦରକାର ସେଇଟା ତ ଏଆଇସିସି ବାଲା ବୁଝେ, ମୋତେ ତା ଭିତରେ ପୁରଉନି। ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ଅଛି କି? ଆଁ? ନେତୃତ୍ୱ ପରିବର୍ତ୍ତନ। କ'ଣ ପାଇଁ? ଆମର ତ ଯିଏ ହେଲେ ତ ନେତା ଅଛନ୍ତି। ଏବେ ଶରଦ ପଣ୍ଡା ନେତା ଅଛନ୍ତି। ସେ ତ ପରମାନେଣ୍ଟ ପୋଷ୍ଟ ନୁହଁ, ପରମାନେଣ୍ଟ ପୋଷ୍ଟ ନୁହଁ କି। ଶରଦ ପଣ୍ଡା କ'ଣଟା ଖରାପ କଲେ କି? 9ରୁ 14 ଆଣିଛନ୍ତି, ବଢ଼ିଆ କରିଛନ୍ତି, କିଛି ଅସୁବିଧା ନାହିଁ। 90 କହୁଥିଲେ। 90ଟା। ହାଁ। 90 କହୁଥିଲେ। 9ରୁ 90 କହୁଥିଲେ ନା ଆଗରୁ? ଜାଣିବା, 3100 ଟଙ୍କା ରାଜ୍ୟ ସରକାର ଏଠି ନୂଆ ଆସିଲା ପରେ କହିଥିଲେ, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସେଣ୍ଟର ସରକାର ସେଠି 2310 2300 କଲା। କଲା। କ'ଣ ଭାବୁଛନ୍ତି, କେବେ ମିଳିବ? ରାଜ୍ୟ ରାଜ୍ୟ ସରକାର 800 ଟଙ୍କା ବଢ଼େଇବେ ନା। ତାଙ୍କ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ପ୍ରତିଶ୍ରୁତି ପାଳନ କରିବେ, ନହେଲେ ହଟହଟା ହେବେ। ସେ ପ୍ରତିଶ୍ରୁତି ପାଳନ କରିବେ, ନହେଲେ ରାଜରାସ୍ତାରେ କଂଗ୍ରେସ ଦଳ ତାଙ୍କୁ ହଟହଟା କରିବ। ଧାନ ରେଟ୍ ବଢ଼ିଲେ କୃଷକ କୃଷକଙ୍କର ବିକାଶ। ହଁ, ନିଶ୍ଚିତ ଭାବରେ ଧାନ ରେଟ୍ ବଢ଼ିବ, କୃଷକଙ୍କର ବିକାଶ ହେବ। ଆପଣ କ'ଣ ଭାବୁଥିଲେ କି ଡାଲି ଆପଣ ରେଟ୍, ହଁ? ଆପଣ ୟୁନିୟନ ବଜେଟ୍ ଆଶା କରୁଥିଲେ 2930, ସେତେବେଳେ କହୁଥିଲେ କି ଏମଏସପି ହବ, କିନ୍ତୁ ଏମଏସପି ଆରେ, ଯେଉଁ ପ୍ରଧାନମନ୍ତ୍ରୀ କି ଜାତି, ଧର୍ମ, ଦଳମତ ନିର୍ବିଶେଷ ସମୟ ବ୍ୟାଗରୁ ଦେଇନାହାନ୍ତି, ଦେଲେ କି? ଆମେ ରେଜୁଲେସନ୍ କରିଥିଲୁ 930 ଟଙ୍କା, 2930 ଟଙ୍କା ରେଜୁଲେସନ୍ କରିଥିଲୁ 5 ବର୍ଷ ତଳେ, 7 ବର୍ଷ ତଳେ। ବର୍ତ୍ତମାନ ସେଇଟା 3500 ଟଙ୍କା ହେବା କଥା, 35,000 ପର୍, 3500 ଟଙ୍କା କୁଇଣ୍ଟାଲ ହେବା କଥା। କିନ୍ତୁ ଦୁର୍ଭାଗ୍ୟ, 3100 ଟଙ୍କା କରନ୍ତୁ। ନାଇଁ ମାମୁଁଠୁ କାଣା କଳା ମାମୁଁ ଭଲ ଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ, ଦେବେ, ସେମାନେ ତ ଦେବେ ବୋଲି କହିଛନ୍ତି। କମିଟି କରୁଛି, କ'ଣ କରୁଛି ନା, ଆମେ ଅପେକ୍ଷାରେ ଅଛୁ।